ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଦେଖିବା ଅତି ସହଜ ଉପାୟରେ କେମିତି ମଟନ୍ ପ୍ରେସର୍ କୁକର୍ରେ ତିଆରି କରୁଛି, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ମଟନ୍କୁ ଆପଣ କ୍ଲିନ୍ କରିଦେବେ। ସେଥିରେ ସୋରିଷ ତେଲ ଟିକେ ଦେବେ, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ସେଥିରେ ପୁଣି ହଳଦୀ ଗୁଣ୍ଡ ଟିକେ ଦେବେ। ଦେଲା ପରେ ଏସବୁକୁ ଗୋଳେଇ ଦେବେ। ତାପରେ ଆମେ ପ୍ରେସର୍ କୁକର୍ ମାଧ୍ୟମରେ କରିବା। ଫାଷ୍ଟ ମୁଁ ପ୍ରେସର୍ କୁକର୍ ବସାଇ ଦେଇଛି। ମଟନ୍ ପାଇଁ ଯେଉଁ ସବୁ ଆବଶ୍ୟକ ଏଇ ସାମଗ୍ରୀ, ସେସବୁ ଆପଣଙ୍କୁ ଦେଖାଉଛି। ତେଲ ତାପରେ ଗରମ ହେଇଗଲାଣି। ଆମେ କିଛି ତେଜପତ୍ରକୁ ତେଲରେ ପକାଇବା। ମୁଁ ପକାଇଦେଲି। ତାପରେ ଆଉ ସବୁ ଯେଉଁ କାଠି ମସଲା, ଯେଉଁ ଡାଲଚିନି, ଏସବୁକୁ ମୁଁ ପକାଇଦେଲି। ତେଲ ପୁରା ଏଠି ଭଲସେ ହେଇଗଲାଣି। ତାପରେ କାଟିକି ରଖିଥିବା ପିଆଜକୁ ପକାଇଦେଲି। ତାପରେ ତାକୁ ଟିକେ ଡାଙ୍ଗେଇ ଦେବେ, ନହେଲେ ଲାଗିଯିବ, ତଳି ଲାଗିଯିବ। ପିଆଜ ଟିକେ ଭଲସେ ହେଇଯିବା ଦରକାର। ସେଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି। ପିଆଜ ହେଇଗଲାଣି। ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ଦେଲି। ତାପରେ ତାକୁ ଟିକେ ଗୋଳେଇ ଗାଳେଇ ଦେଲି। ତାପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା। ଯେତିକି ଆବଶ୍ୟକ ସେତିକି ଦେବେ, ନହେଲେ ଅଧିକା ହେଇଯିବ। ତାକୁ ସବୁ ଠିକ୍ସେ ଗୋଳେଇ ଦେବା। ମସଲାଟା ଭଲସେ ହେବା ଦରକାର। ତାପରେ ଢାଙ୍କୁଣୀ ତା ଦେହରେ ଘୋଡ଼େଇ ଦେଲି। ମସଲା ହେଇଗଲାଣି। ସେଥିରେ ଟିକେ ମସଲା ପାଣି ଯେଉଁ ରଖିଛି, ତାକୁ ଟିକେ ଦେଇଦେଲି। ସେଥିରେ ମୁଁ ଟିକେ ଧନିଆ ଗୁଣ୍ଡ ଦେଲି, କାଶ୍ମୀର ଚିଲି ପାଉଡ଼ର ଟିକେ ଦେଲି, କଲର୍ଟା ବହୁତ ଭଲ ଆସିବ। ସବୁକୁ ଟିକେ ଭଲସେ ଗୋଳେଇ ଦେଲି। ଲାଷ୍ଟକୁ ମୁଁ ମଟନ୍ ମସଲା ସେଥିରେ ଦେଲି। ତାକୁ ସବୁ ପାଣି ଟିକେ ଦେଇକି ଗୋଳେଇ ଦେବି ଭଲସେ ମସଲା ଟିକେ। ସେଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ କମ୍ ବେଶୀ ହେଇଯାଇଛି, ସେଥିପାଇଁ ଦେଖିକି ଦେବେ। ଆଉ ସବୁ ଦେଲା ପରେ ମସଲାଟା ଭଲସେ ଫୁଟିଗଲାଣି। ମଟନ୍, ଗୋଳେଇକି ରଖିଥିବା ମଟନ୍କୁ ମୁଁ ସେଥିରେ ଆଡ଼୍ କରିଦେଲି। ତାକୁ ଭଲସେ ଟିକେ ସବୁକୁ ମସଲା ସହିତ ଗୋଳେଇ ଦେଲି। କିଛି ସମୟ ସେମିତି ଗୋଳେଇବେ, ଯେତେ ପର୍ଯ୍ୟନ୍ତ ମସଲା ତା ସାଙ୍ଗର ମାନେ ଇଏ ନ ହେଇଛି। ତାପରେ ବାଷ୍ପ ବାହାରିଲାଣି, ଭଲସେ ହେଇଗଲାଣି। ଆଉ ଥରେ ସେମିତି ଗୋଳେଇବେ, ଏମିତି ନ ଲାଗିରେ ଦେବେ। କାଟିକି ରଖିଥିବା ଆଳୁକୁ, କଞ୍ଚା ଆଳୁକୁ ସେଥିରେ ଦେବେ। ଭଜା ଆଳୁ ଦେବେନି, ସ୍ୱାଦ ଭଲ ଆସିବନି। ପାଣି ମୁଁ ଟେପ୍ କିଛି ନେଲି, ସେଥିରେ ଦେଇଦେବି। ଭଲସେ ମାଂସଟା ଫୁଟିବ, ଯେହେତୁ ମୁଁ ପ୍ରେସରରେ କରୁଛି। ସବୁ ଟିକେ ଭଲସେ ଗୋଳେଇ ଦେବେ। କେତେ ସୁନ୍ଦର କଲର୍ ଆସିଗଲା ଏବେ ମଟନ୍ର। ରସୁଣ ଗୋଟେ ପାଖୁଡ଼ା ଦେବେ ମଟନ୍ ଲାଷ୍ଟ ଆଡ଼ିକୁ। ରସୁଣ ଗୋଟେ, ପୁରା ଗୋଟେ ଦେଇଦେବେ। ସେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ସବୁ ତ ଆଳୁକୁ ତ ଦେଇଦେଲେ। ସେଥିରେ ଟିକେ କଞ୍ଚା ଧନିଆ ପତ୍ର ଦେଇଦେବେ। ତାପରେ ଢାଙ୍କୁଣିକି ଦେଇଦେବେ। ନିହାତି 5ଟା ସିଟି ମାରିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ମଟନ୍ ଆମର ହେଇଗଲା। ଆମେ ଖାଇବା ପାଖକୁ ମଟନ୍ ନେଇ ଆସିଲି। ସେଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବେ।